ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗୋଟିଏ ଲଘୁଚାପ, ଅର୍ଥାତ୍ ଉତ୍ତର ବଙ୍ଗୋପସାଗର ଏବଂ ତାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ, ଯାହାର ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଉ କିଛି କିଛି ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯଦି କହିବା ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, ଯେଉଁଥିପାଇଁ କି ଏସ୍ଆର୍ସିଙ୍କ ତରଫରୁ 13 ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଯଦି କହିବା ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଆଗାମୀ 2 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ମନା କରାଯାଇଛି। ଏବଂ ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଜିଲ୍ଲାଗୁଡ଼ାକ କଥା ଯଦି କହିବା, ତେବେ ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ, ନୟାଗଡ଼ରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା ନେଇକି। ଏଥିସହିତ ଯେଉଁ କଥା କୁହାଯାଉଥିଲା କି ଯେଉଁ 13 ଜିଲ୍ଲା କଥା କୁହାଯାଇଛି କାହିଁକିନା ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଏବଂ ଏଇ ଯେଉଁ ଲଘୁଚାପଟି ଯଦିଓ ଅଧିକ ଘନୀଭୂତ ହେବ ନାହିଁ ଆଗାମୀ ଗୋଟିଏ ଦିନ ମଧ୍ୟରେ, ଯାହା ରହିଛି ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ହୋଇକି ଅତିକ୍ରମ କରିବ, ତାର ପ୍ରଭାବରେ ଓଡ଼ିଶା ଉପରେ କିଛି ପ୍ରଭାବ ରହିବ, ଯେଉଁଥିପାଇଁ କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଭାରି ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ 13 ଜିଲ୍ଲା ଯେଉଁଗୁଡ଼ିକ ରହିଛି ଉତ୍ତର ଓଡ଼ିଶାର, ସେହି ଜିଲ୍ଲାଗୁଡ଼ିକୁ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଯେଉଁ ନିଅଣ୍ଟିଆ ବର୍ଷାର କଥା ଆସୁଥିଲା, ଏଇ ଯେଉଁ ସିରିଜ୍ ଲଘୁଚାପ, 3-3 ଲଘୁଚାପ ଗତ ସପ୍ତାହରେ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ନିଅଣ୍ଟିଆ ବର୍ଷା ମଧ୍ୟ ଭରଣା ହୋଇଛି। ଏବଂ କହିପାରିବା 13 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଗୋଟିଏ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଏବଂ 3 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଏବଂ ଯାହା ଆକଳନ କରାଯାଉଛି ଚାଷୀଙ୍କ ପାଇଁ ଖୁସି ଖବର, ଏଇ ଯେଉଁ ଲଘୁଚାପ ଖୁସି ଖବର ଆଣିଦେଇଛୁ, ଭଲ ଚାଷ ହେବ। ଯେଉଁ ଆକଳନ କରାଯାଇଥିଲା ଜୁଲାଇ ମାସରେ ଯେଉଁ ଭଲ ବର୍ଷାର ଆକଳନ କରାଯାଇଥିଲା ତାହା ମଧ୍ୟ ହୋଇଛି, ଏବଂ ଏଇ ଲଘୁଚାପ ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ ଏବଂ ଏହା ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ହୋଇକି ଅତିକ୍ରମ କରିବ ବୋଲି ଯାହା ଆକଳନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ଓକେ, ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି, ଆଗାମୀ 4 ଦିନ ଯାଏଁ ଏଭଳି ଭାବରେ ସ୍ଥିତି ଜାରି ରହିବ, ଯାହା ଚାଷୀଙ୍କ ପାଇଁ ଏକ ଅନୁକୂଳ ପାଣିପାଗ ବୋଲି କୁହାଯାଉଛି। ଧନ୍ୟବାଦ କବିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।